ତାଙ୍କ ସାଙ୍ଗରେ ଧରି ମୋ ଘରକୁ ଆସିଛ? ନା ମୁଁ କାହିଁକି ତାଙ୍କୁ ସାଙ୍ଗରେ ଆଣିବି? ଆଉ ବରଂ ସିଏ ମତେ ସାଥିରେ ନେଇକି ଆସିଛନ୍ତି। ଆଜ୍ଞା ନମସ୍କାର। ନମସ୍କାର। ସମୁଦି ସଂସ୍କାର ଏଇ ହଉଛି ସଂସ୍କାର। ଆପଣ କାହିଁକି ଆସିଥିଲେ ସାର୍? ଫୋନ୍ କରିଥିଲେ ମୁଁ ଯାଇ ଦେଖା କରିଥାନ୍ତି। ଆରେ ନାଇଁ ନାଇଁ, ଭୁଲ ମୁଁ କରିଛି, ସେଥିପାଇଁ କ୍ଷମା ମାଗିବାକୁ ମୁଁ ନିଜେ ଆସିଛି। ଦେଖନ୍ତୁ, ସେଦିନ ଅଦାଲତରେ ଆପଣଙ୍କ ଝିଅଙ୍କ ସହିତ ଯାହା ବି କିଛି ଘଟିଯାଇଛି, ରିଏଲି ଆଇ ଏମ୍ ସରି। କିନ୍ତୁ ଆପଣଙ୍କ ଝିଅକୁ ଦେଖିଲା ପରେ ମୁଁ ତାକୁ ଭଲ ପାଇ ବସିଛି, ବିବାହ କରିବାକୁ ନିଷ୍ପତ୍ତି ନେଇସାରିଛି। ଯଦି ଆପଣ ଅନୁମତି ଦେବେ। ଆପଣ ସତ କହୁଛନ୍ତି ସାର୍? ଆପଣ ମୋ ଭଳିକୁ ବିବାହ କରିବେ? ସେଠି ସମୁଦି ଭାଗ୍ୟ ଖୋଲିଗଲା ବୋଲି ଜାଣ। ଲକ୍ଷ୍ମୀ ଠାକୁରାଣୀ ବାହାରେ ଠିଆ ହେଇକି କବାଟ ବାଡ଼ଉଛନ୍ତି। କବାଟ ଖୋଲି ଦିଅ, ଦରକାର ପଡ଼ିଲେ କବାଟ ଭାଙ୍ଗି ଦିଅ। ଲକ୍ଷ୍ମୀ ଠାକୁରାଣୀ କି ଭିତରକୁ ଟାଣି ଆଣ ରେ, ଟାଣି ଆଣ। ମୁଁ ଜାଣିଛି ଆପଣମାନେ ବହୁତ ସଚୋଟ ମଣିଷ। ଟଙ୍କା ପଇସା ପ୍ରତି ଆପଣମାନଙ୍କର ଆଗ୍ରହ ଲୋଭ ନାହିଁ। ହେଲେ ମୁଁ ଯେତେବେଳେ ଘରର ଜୟ ହେବା ପାଇଁ ଯାଉଛି, ମୋର କିଛି କର୍ତ୍ତବ୍ୟ ଅଛି ନା ନାହିଁ? ସାର୍, ଅମନକୁ ମୁଁ ମୋ ଫ୍ଲାୱାର ଗାର୍ଡେନର ମ୍ୟାନେଜର କରିଦେଲି ସାର୍। ମାସକୁ ଦରମା 1,00,000 ଟଙ୍କା। ଏଥିରେ ଆପଣମାନଙ୍କ ସ୍ୱାଭିମାନ ଟିକେ ବାହାଞ୍ଚ ଆସିବନି। ଆଉ ଆପଣଙ୍କ ଝିଅ ଅଳି ବି ମୋ ପାଖରେ ରାଜାରାଣୀ ଭଳି ରହିବ। 1,00,000 ଟଙ୍କା ଦରମା? ଏଇ ପ୍ରଥମ ସ୍ତରରେ ମୋ ପାଖରେ ଭଲ ହାର କରିଦେବ। ବାବା ଆମେ ରାଜି, ଆପଣ ବାହାଘର ପ୍ରସ୍ତାବ ଜଣାଇଦେବେ। ବାପା ତମେ କିଛି କହୁନ କାହିଁକି? ସମୁଦି କଣ କହିବେ? ନାଇଁ ନାଇଁ, ମୁଁ ପଚାରୁଛି ସମୁଦି କଣ କହିବେ? ସମୁଦିଙ୍କ ତରଫରୁ ମୁଁ ସମ୍ମତି ପ୍ରଦାନ କରୁଛି। ସମୁଦି ଏ ବାହାଘରରେ ଟୁ ନା, ମୁଁ ଏ ବାହାଘର ରାଜି ନୁହଁ। ସତରେ ବୁଢ଼ାର ମୁଣ୍ଡ ଖରାପ ହେଇଗଲାଣି। କ୍ଷମା କରିବ ବାବୁ, ମୋ ଝିଅର ବାହାଘର ସ୍ଥିର ହୋଇସାରିଛି। ଗତ ରାତିର ଘଟଣା ପାଇଁ ଆପଣ ମୋ ଘରକୁ ଆସି କ୍ଷମା ମାଗିଲେ, ବା ସେ ଘଟଣା ସେତିକି ରୀତି। ଆପଣଙ୍କ ବିରୁଦ୍ଧରେ ଆମର କୌଣସି ଆପତ୍ତି ନାହିଁ କି ଅଭିଯୋଗ ବି ନାହିଁ। କିନ୍ତୁ ଆପଣଙ୍କ ଝିଅକୁ ବିବାହ କରିବାକୁ ମୁଁ ନିଷ୍ପତ୍ତି ନେଇସାରିଛି। ବିବାହଟା ଉପର ବାଲାର ବେଳକ ବାବୁ। ମୋ ଝିଅର ବାହାଘର ମୁଁ ସ୍ଥିର କରିସାରିଛି। ମୋ ସଙ୍ଗାତର ପୁଅ ଅରମାନ ସହିତ ତା ବାହାଘର ହବ। ଆଉ ଏ ନିଷ୍ପତ୍ତିକି ବଦଳେଇ ଦେବାର ଅଧିକାର ଏ ଘରେ କାହାରି ନାହିଁ। ତଥାପି ମୋ ପ୍ରେମ ପାଇଁ, ମୋ ଭଲ ପାଇବା ପାଇଁ ଅଳିକୁ ବିବାହ କରିବାକୁ ମୁଁ ସାରା ଜୀବନ ଅପେକ୍ଷା କରିବି। ଅଳିକୁ ନ ପାଇଲେ ମୋ ଜୀବନ ବ୍ୟର୍ଥ ହୋଇଛି। ଅଳି ମୋ ଆଶା ଆକାଂକ୍ଷା ପ୍ରେମ ପ୍ରଣୟ ବିଶ୍ୱାସ ଭରସା ସବୁ କିଛି। ମୋ ଜୀବନର ଗୋଟାଏ ମାତ୍ର ଲକ୍ଷ୍ୟ ଅଳି ଅଳି ଅଳି। ରାମ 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 ରାମ।